ତାପରେ ଶିବ କହିଲେ, କହିଲେ କିରେ, ଯୋଉ ଜାଗାରେ ଟ୍ରାଫିକ୍ ଲାଇଟ୍ ଜଳୁନଥିଲା ଆଗରୁ, ଯୋଉ ଜାଗାରେ ରାସ୍ତା ମାନେ ଏଇଭଳିଆ ଆକାର ଥିଲା, ବିଲମାଳ ये ଭଳିଆ बड़ी ଲାଗୁଥିଲା, अच्छी बात कही आप। ହକି ଖେଳଟାରେ ଏତେ ପାୱାର ଯେ ପୁରା ଏକାବେଳେ ରାସ୍ତା ଚକାଚକ, କାନ୍ଥ ଆଦିରୁ ତମେ କଲର ଘଷି ପକେଇଛ। ଗଣେଶ କହିଲେ କି ତମେ ସିନା ପାହାଡ଼ରେ ରହିଲ, ଆମେ କ'ଣ ଯୋଉ ପାହାଡ଼ ଦେଖିପାରୁଛୁ କି? ଆମେ ସେଥିପାଇଁ ଏଠି ପାହାଡ଼, ପର୍ବତ, ନଦୀ, ଝରଣା ମାନେ କ'ଣ କ'ଣ କରି ପକେଇଛୁ। ହେଲା, ଆଉ ଏଥିରେ ପଇସା ଖର୍ଚ୍ଚ ହେଉଛି, ଆଉ ମାଗଣାରେ ନା କ'ଣ? ତାପରେ ଶିବ କହିଲେ, କହିଲେ କି ତମେ ପୁରା ଆଗରୁ ଟ୍ରାଫିକ୍ ମାନେ ପୋଷ୍ଟଟାକୁ ଠିକରେ ସଜେଇ ପାରୁନଥିଲ, ଏବେ ପୁରା ନୂଆ ଚକାଚକ କରିଦେଇଛ। ତାପରେ ଆଉ ମେଡ଼ିକାଲ ଉପରେ ସେ କହିଲେ, ନାଇଁ, ମେଡ଼ିକାଲରେ ଯେମିତି କିଛି ମାନେ ନୂଆ କିଛି କରାଯାଇନି ନାହିଁ। ତାପରେ ଶିବ କହିଲେ କି ତମେ ମେଡ଼ିକାଲଟାକୁ ଦେଖ, ଚାଷ କରୁଛନ୍ତି ଲୋକ, ଚାଷୀମାନଙ୍କୁ ଦେଖ, ହକିରେ ହଜାର ହଜାର କୋଟି ଖର୍ଚ୍ଚ କରି ପକେଇଛ ଏକାବେଳେ।